ଭୋଟର ତାଲିକାରେ ଆପେ ଆପେ ଯୋଡ଼ି ହୋଇଯିବ ନା? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାର ଘୋଷଣା କରିଛନ୍ତି। ଯଦି ଆପଣଙ୍କ ବୟସ 18 ବର୍ଷରୁ ଅଧିକ ତେବେ ଆପଣଙ୍କ ନାଁ ଆପେ ଆପେ ଭୋଟର ତାଲିକାରେ ଆସିଯିବ, ଆଉ ମୃତ୍ୟୁ ହେଲା ପରେ ଏହା ଆପେ ଆପେ ହଟିଯିବ। ଏଥିପାଇଁ ଏକ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ଜନଗଣନା କାର୍ଯ୍ୟାଳୟ ଉଦ୍ଘାଟନ କରି ଏହା କହିଛନ୍ତି ଅମିତ ଶାହ। ବିଲ୍ର ନିୟମ ଅନୁସାରେ ଜନ୍ମ ଓ ମୃତ୍ୟୁ ରେଜିଷ୍ଟରକୁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ସରକାରଙ୍କର ଏନେଇ କ'ଣ ଯୋଜନା ରହିଛି ଓ ଜନଗଣନା ସହ ଏହାର କ'ଣ ସମ୍ପର୍କ, ଆସନ୍ତୁ ଜାଣିବା। ଜନ୍ମ ଓ ମୃତ୍ୟୁ ରେଜିଷ୍ଟରକୁ ଭୋଟର ଲିଷ୍ଟରେ ଯୋଡ଼ିବା ପାଇଁ ଏକ ବିଲ୍ ଆସିବ। 18 ବର୍ଷ ହେଲେ ଆପେ ଆପେ ନାଁ ଭୋଟର ଲିଷ୍ଟରେ ଯୋଡ଼ି ହୋଇଯିବ, ମୃତ୍ୟୁ ହେଲେ ନାଁ ଭୋଟର ଲିଷ୍ଟରୁ ଆପେ ଆପେ କଟିଯିବ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଆଇନ 1969ର ସଂଶୋଧନ ପାଇଁ ବିଲ୍ ଆସିବ। ଏହା ହେଲେ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ସରକାରୀ ଯୋଜନାର ଲାଭ ମିଳିବା ସୁବିଧାଜନକ ହେବ ଏବଂ ଜନଗଣନା ଠିକ୍ ଭାବେ ହେବା ସହ ବିକାଶ ପାଇଁ ନୂଆ ଯୋଜନା ହୋଇପାରିବ। ଆଗାମୀ ଜନଗଣନା ଇ ଜନଗଣନା ହେବ, ଏଥିପାଇଁ ନୂଆ ସଫ୍ଟୱେୟାର ହେବ, ମୋବାଇଲ ଆପ୍ଲିକେସନ ତିଆରି ହେବ, ଘରେ ବସି ଡାଟା ଅପଡେଟ୍ କରିହେବ। ଦେଶରେ 2021ରେ ଜନଗଣନା ହେବାର ଥିଲା, ଯାହା କରୋନା ଯୋଗୁଁ ସମ୍ଭବ ହୋଇପାରିନାହିଁ। ଏବର୍ଷ ଜାନୁଆରୀରେ ଅଫିସ ଅଫ୍ ରେଜିଷ୍ଟର ଓ ସେନ୍ସସ୍ ସବୁ ରାଜ୍ୟକୁ 30 ଜୁନ୍ ସୁଦ୍ଧା ପ୍ରଶାସନିକ ସୀମା ନିର୍ଦ୍ଧାରଣ ପାଇଁ କହିଛନ୍ତି। ପ୍ରଶାସନିକ ସୀମା ନିର୍ଦ୍ଧାରଣ 3 ମାସ ପରେ ଜନଗଣନା ହୋଇଥାଏ। ସେପ୍ଟେମ୍ବର 30 ପରେ ଦେଶରେ ଜନଗଣନା ହୋଇପାରେ। ସ୍ୱାଧୀନତା ପରେ ଦେଶରେ 7 ଥର ଜନଗଣନା ହୋଇସାରିଲାଣି। ଶେଷ ଜନଗଣନା 2011ରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିଭରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।